ଅଣ୍ଡା ଦଉଥିବା ମଝି ମଝିରେ ଭିଡ଼ିଓ କରି କରି ଦେଖାମି ତମକୁ, ଆଉ ଅଣ୍ଡା ଦେଇ ସାରିଲା ବାଦ ଯେନ୍ ରଖି ବସ୍ବା ସେ ଅଣ୍ଡା ଉପରେ ଯେନ୍ ବସ୍ବା ଆଉ ଗରମ କରିବାର୍ ଲାଗି, ସେତେବେଲେ ବି ଭିଡ଼ିଓ ବନେଇ କରି ଦେଖାମି, ଆଉ ଯେତେବେଲେ ଚିଆଁ ଫୁଟ୍ବା ସେତେବେଲେ ବି ଭିଡ଼ିଓ ଦେଖାମି ଆପଣଙ୍କୁ, ହେଲା। ଆର୍ ଭିଡ଼ିଓ ଭଲ୍ ଲାଗିଲେ ଲାଇକ୍ ସବସ୍କ୍ରାଇବ୍ ଆର୍ ସେୟାର୍ କରିବ।